ତାଙ୍କ ତରଫରୁ ବି କହୁଛି, ତାଙ୍କ ସହିତ ମୋର କିଛି ସମ୍ପର୍କ ନାହିଁ। ଯାହା ଅଛି ସବୁ ନେଇଯାଉ, କିନ୍ତୁ ସେ ଲୋକଟାକୁ ମତେ ଦେଇଦିଅ। ଏ ଦୁଇ ଜଣଙ୍କୁ ତ ଆପଣମାନେ ଜାଣିଥିବେ। ଏ ଦୁହେଁ କଳିଯୁଗର ହିଁ ନାରୀ। ବାସ୍ ଫରକ ଏତିକି ଅଛି, ଜଣଙ୍କ ପାଖେ ସ୍ୱାମୀ ନାହିଁ, ଆଉ ଜଣଙ୍କ ପାଖେ ସ୍ୱାମୀ ଛୁଆ ଥାଇକି ବି ତାକୁ ଦରକାର ନାହିଁ। ଜଣେ ସ୍ୱାମୀ ପାଇଁ ଛଟପଟ ହେଉଛି, ଆଉ ଜଣେ ପ୍ରେମିକ ପାଇଁ ଛଟପଟ ହେଉଛି। ତ ଚାଲନ୍ତୁ, ଫାଷ୍ଟ ମୁଁ ସନ୍ଧ୍ୟାରାଣୀ କଥା କହୁଛି। ସନ୍ଧ୍ୟାରାଣୀକୁ ତ ଆପଣମାନେ ଜାଣିଥିବେ, ଯିଏକି ସୋସିଆଲ ମିଡ଼ିଆକୁ ଏବେ ହଲଚଲ କରି ରଖିଛନ୍ତି। ବି ଆପ୍ ସବୁ ଓପନ୍ କର, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ, ଏବେ ସେ ହିଁ ଖାଲି ଭାଇରାଲରେ ଅଛନ୍ତି। ଆଉ ତାଙ୍କ କାହାଣୀ ଏଇଆ କି ସେ ତାଙ୍କ ସ୍ୱାମୀ, ପିଲା ଛୁଆଙ୍କୁ ଛାଡ଼ି ଗୋଟେ ପ୍ରେମିକ ସହିତ ପଳେଇ ଆସିଛନ୍ତି, ଯିଏକି ଜଗତବନ୍ଧୁ। ହେଲେ ସେ ଜଗବନ୍ଧୁ ସାଙ୍ଗରେ ପଳେଇ ଆସିଲା ପରେ, ସେ ଯେତେବେଳେ ପାରାଦ୍ୱୀପରେ ଥିଲେ, ସେ ଆଉ ଗୋଟେ ପ୍ରେମିକ ସହିତ ମଧ୍ୟ ଦେଖା ହେଉଥିଲେ, ଯେଉଁ କାରଣ ପାଇଁ ଜଗବନ୍ଧୁ ତାଙ୍କୁ ମଧ୍ୟ ଛାଡ଼ିକି ପଳେଇଥିଲେ। ଏବେ କିନ୍ତୁ ଜଗବନ୍ଧୁ ତାଙ୍କ କାନ୍ଦ ଦେଖିକି ପଳେଇ ଆସିଛନ୍ତି। କିନ୍ତୁ ମୋତେ ଏ ନାରୀ ଉପରେ ଜମା ବି ବିଶ୍ୱାସ ହେଉନି, କାରଣ ଇଏ ଯଦି ଗୋଟେ ପରେ ଗୋଟେ ପ୍ରେମିକ ଚେଞ୍ଜ କଲି ଚାଲିବ, ଜଗତବନ୍ଧୁକୁ ବି କେତେବେଳେ ସେ ଛାଡ଼ି ଦେଇ ଚାଲିଯିବ, ସେଇ କଥା ବି ଜଣା ନାହିଁ। ଆଉ ଗୋଟେ ପଟେ ରହିଲେ ତୃଷ୍ଣା ଦିଦି, ଯିଏକି ରାହୁଲ ମହାରାଣାଙ୍କୁ ବିବାହ କରିଥିଲେ। ହେଲେ ତାଙ୍କ ସ୍ୱାମୀଙ୍କର ଦେହାନ୍ତ ହୋଇଗଲା। ଏବେ ବି ଚାହୁଁଛନ୍ତି ତାଙ୍କ ସ୍ୱାମୀକୁ, କାହିଁକିନା ସେ 12 ବର୍ଷ ହେଲା ଭଲ ପାଇ 3 ମାସ ହେଲା ବିବାହ କରିଥିଲେ। ଜଣେ ସ୍ୱାମୀ ପାଇଁ ଛଟପଟ ହେଉଛି, ଆଉ ଜଣେ ସ୍ୱାମୀ ପିଲା ଛୁଆଙ୍କୁ ଛାଡ଼ି ପ୍ରେମିକ ସହ ପଳାଉଛି। କି ଯୁଗ ହେଲା ଭାଇ! ଯାହା ପାଖରେ ନାହିଁ, ସେ ତା'ର ମୂଲ୍ୟ ବୁଝିପାରେ, ଆଉ ଯାହା ପାଖରେ ଥାଏ, ସେ ତା'ର ମୂଲ୍ୟ ହିଁ ବୁଝିପାରେନି।